ହରିୟାଣାର ଅମ୍ବାଲା ସହରରେ ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ଏଠାରେ ଚତୁର୍ଥୀ ରାତି ପରଦିନ ଜଣେ ନବବଧୂ ଏକ ସନ୍ତାନ ଜନ୍ମ ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଚର୍ଚ୍ଚା ଚାଲିଛି। ବିବାହ ପରେ ପେଟରେ ଯନ୍ତ୍ରଣା ହେବା ପରେ ବିବାହିତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଏହି ମାମଲାକୁ ନେଇ ବରପକ୍ଷ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ମୁତାବକ ଅମ୍ବାଲା ସହରର ମନମୋହନ ନଗର ନିବାସୀର ଜଣେ ଯୁବକଙ୍କ ବିବାହ 20 ବର୍ଷୀୟ ଜଣେ ଯୁବତୀଙ୍କ ସହିତ 15 ଫେବୃଆରୀରେ ହୋଇଥିଲା। ବିବାହର ପରଦିନ ରିସେପ୍ସନ ପାର୍ଟି ରଖାଯାଇଥିଲା। ତା ପରଦିନ ଅର୍ଥାତ୍ 17 ତାରିଖରେ ବିବାହିତା ନବବଧୂଙ୍କ ଦେହ ଖରାପ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ବଧୂ ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ବଧୂଙ୍କ ଶାଶୁଘର ଲୋକେ ସେହି କନ୍ୟା ସନ୍ତାନକୁ ଗ୍ରହଣ ନକରି ଥାନାର ଦ୍ୱାରସ୍ଥ ହୋଇଥିଲେ। ସୂଚନାଯୋଗ୍ୟ, ବିବାହ ପୂର୍ବରୁ ବରପକ୍ଷ କନ୍ୟାଙ୍କ ଫୁଲିଥିବା ପେଟ ଦେଖି ଗର୍ଭବତୀ ଥିବା କଥା ପଚାରିଥିଲେ, କିନ୍ତୁ ସେତେବେଳେ କନ୍ୟା ପକ୍ଷରୁ ଯୁବତୀ ଜଣଙ୍କର ଥାଇରଏଡ଼ ସମସ୍ୟା ରହିଛି ବୋଲି କହି ବିବାହ କରାଯାଇଥିଲା। ଯୁବତୀ ଜଣକ କନ୍ୟା ସନ୍ତାନ ଜନ୍ମ ଦେବା ପରେ ତାଙ୍କ ପରିବାର ପକ୍ଷ ଏହା ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଥିଲେ, ଫଳରେ ବରପକ୍ଷ ଥାନାରେ ଯୁବତୀ ଏବଂ ତାଙ୍କ ପରିବାର ବିରୋଧରେ ଏତଲା ଦେଇଥିଲେ। ଏହି ଘଟଣାର ଯାଞ୍ଚ ହେବା ପରେ କୌଣସି ଆକ୍ସନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।